ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଆମ ଓଡ଼ିଶା ବିଜନେସ୍ରେ। ଆଜି ଗୋଟେ ଏମିତି ବିଜନେସ୍ ବିଷୟରେ କହିବାକୁ ଯାଉଛି, ଯେଉଁ ବିଜନେସ୍ କରି ଆପଣ ମାସକୁ 80ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ହଁ ଫ୍ରେଣ୍ଡସ୍, ଏହି ବିଜନେସ୍କୁ ଆରମ୍ଭ କରି ଆପଣ ମାସକୁ 80ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ଥରେ ଆପଣଙ୍କ କାମ ସେଟ୍ ହେଇଯିବ, ତେବେ ଆପଣ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ଏହି କାମକୁ ଆରମ୍ଭ କରିବା ପାଇଁ କୌଣସି ପ୍ରକାରର ଅଭିଜ୍ଞତାର ଆବଶ୍ୟକତା ନୁହେଁ, ଆଉ ନା ଏହି ବିଜନେସ୍ରେ ଅଧିକା କମ୍ପିଟିସନ୍ ଅଛି, ଆଉ ନା ଅଧିକା ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଏହି ବିଜନେସ୍ ଆପଣଙ୍କର 40ରୁ 50 ହଜାର ଟଙ୍କା ଭିତରେ ଆରମ୍ଭ କରିପାରିବେ। ଆପଣଙ୍କ ଏରିଆକୁ ଦେଖି ୟାଠୁ କିଛି ଅଧିକା ଟଙ୍କା ବି ହେଇପାରେ। ଏହି ବିଜନେସ୍ କୌଣସି ବି ସିଜନରେ, ଅର୍ଥାତ୍ ଶୀତ, ଖରା, ବର୍ଷା, କେବେ ବି ଏହି ବିଜନେସ୍ ଡାଉନ୍ ହେବାର ଚାନ୍ସ ହିଁ ନାହିଁ। ଆପଣ ଯଦି ଏମିତି କାମ ଖୋଜୁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଆପଣଙ୍କୁ ଯେଉଁ ବିଜନେସ୍ର କଥା କହୁଛୁ, ତାହା ହେଉଛି କାର୍ ବାଇକ୍ ୱାସିଂ ବିଜନେସ୍ ବା car bike water servicing. Car bike washing ବିଜନେସ୍କୁ କେମିତି ଆରମ୍ଭ କରାଯିବ, ଏହି ବିଜନେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ, ଏହି ବିଜନେସ୍ ପାଇଁ କେଉଁ କେଉଁ ମେସିନ୍ ସବୁ ଦରକାର ଏବଂ ଶେଷରେ ଜାଣିବା କେତେ ଟଙ୍କା ରୋଜଗାର କରିହେବ। ଫ୍ରେଣ୍ଡସ୍, ଏହି ବିଜନେସ୍କୁ ଆପଣ କୌଣସି ବି ଜାଗାରେ କରିପାରିବେ। ଭଲ ହେବ ରୋଡ଼ ସାଇଡ଼୍ରେ ଜାଗା ଯଦି ଅଛି, ପାଣିର ସୁବିଧା ଅଛି, ତାହେଲେ ବହୁତ ଭଲ। ଜାଣିବା ଏହି ବିଜନେସ୍ ଆରମ୍ଭ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କୁ ଏହି ବିଜନେସ୍ କରିବା ପାଇଁ ବଜେଟ୍ ରଖିବାକୁ ପଡ଼ିବ ପାଖାପାଖି 50 ହଜାର ଟଙ୍କାରୁ 1 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଏହି ବିଜନେସ୍କୁ ଆରମ୍ଭ କରିବା ପାଇଁ ଆପଣଙ୍କୁ କିଛି ମେସିନ୍ର ଆବଶ୍ୟକତା ପଡ଼ିବ। ଫାର୍ଷ୍ଟ ହେଲା, ଆପଣଙ୍କୁ ଗୋଟିଏ ପାଣି ମଟର ଦରକାର, ଯାହା ଆପଣଙ୍କୁ 10,000 ଟଙ୍କାରେ ଭଲ କ୍ୱାଲିଟି ଆଉ ଭଲ କମ୍ପାନୀର ମିଳିଯିବ। ସେକେଣ୍ଡରେ ଗୋଟିଏ ଏଭଳି ପ୍ରେସର ମେସିନ୍ର ଆବଶ୍ୟକ। ଏହି ମେସିନ୍ର ନାମ ହେଉଛି heavy duty car washer machine, ଯାହା ଆପଣଙ୍କୁ 8,000 ଟଙ୍କା ଭିତରେ ମିଳିଯିବ। ଥାର୍ଡ଼ରେ ହେଉଛି, ଆପଣଙ୍କୁ ଗୋଟିଏ 5 ଲିଟର ବାଲା ସାମ୍ପୁ ବୋଟଲ କିଣିବାକୁ ପଡ଼ିବ। ଏହା ଆପଣଙ୍କୁ 1,200 ଟଙ୍କା ପଡ଼ିଯିବ। ଫୋର୍ଥରେ ହେଉଛି, ଏଇଭଳି ଗୋଟିଏ 8 ମିଟର ବା ତାଠୁ ଅଧିକ ଲମ୍ବା ପାଇପ୍ କିଣିବାକୁ ପଡ଼ିବ। ଏହାର ପ୍ରାଇସ୍ ଆପଣଙ୍କୁ 1,200 ଟଙ୍କା ପଡ଼ିଯିବ। ଜାଣିବା ଏହି ମେସିନ୍ ସବୁ କେତେ ଟଙ୍କା ପଡ଼ିବ। ପାଣି ମଟର 10,000 ଟଙ୍କା, ହେଭି ଡ୍ୟୁଟି ପ୍ରେସର ମେସିନ୍ 8,000 ଟଙ୍କା, 5 ଲିଟର ସାମ୍ପୁ ବୋଟଲ 1,200 ଟଙ୍କା, 8 ମିଟର ଲମ୍ବା ପାଇପ୍ 1,200 ଟଙ୍କା। ଟୋଟାଲ ଆପଣଙ୍କର 20,400 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଜାଗା ରେଣ୍ଟରେ ନେଉଛନ୍ତି, ତେବେ ରେଣ୍ଟ ଯଦି 15,000 ହୁଏ, ତ ଟୋଟାଲ ଖର୍ଚ୍ଚ ହେଉଛି 35,400 ଟଙ୍କା। ଫ୍ରେଣ୍ଡସ୍, ଜାଣିବା ଏହି ବିଜନେସ୍ରେ ଡେଲି ଏବଂ ମନ୍ଥଲି କେତେ ଟଙ୍କା ଇନକମ୍ ହେବ। ଫ୍ରେଣ୍ଡସ୍, ଧରି ନିଅନ୍ତୁ ଗୋଟେ ବାଇକ୍କୁ ୱାଶ୍ କରିବା ପାଇଁ 70 ଟଙ୍କା ନେବେ। ଯଦି ଆପଣଙ୍କର ଗୋଟିଏ ଦିନରେ 10ଟି ବାଇକ୍ ଯଦି ଆସେ, ତାହେଲେ ଆପଣଙ୍କର 700 ଟଙ୍କା ଇନକମ୍ ହେଇଯିବ। ଆଉ ଯଦି ଆପଣ ଗୋଟେ କାର୍ ୱାଶ୍ କରିବା ପାଇଁ ଯଦି 200 ଟଙ୍କା ନେବେ ଆଉ ଆପଣ ଗୋଟିଏ ଦିନରେ 20ଟି କାର୍ ୱାଶ୍ କରିବେ, ତାହେଲେ ସେଇଥିରୁ ଆପଣ 4,000 ଟଙ୍କା ଇନକମ୍ କରିପାରିବେ। ତ ବାଇକ୍ ଆଉ କାର୍ ଏ ଦୁଇଟା ମିଶିକି ଆପଣ ଦିନରେ 4,700 ଟଙ୍କା ଇନକମ୍ କରିପାରିବେ। ତ ଦିନକୁ ଯଦି ଆପଣ 4,700 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଏଇ ହିସାବରେ ମାସକୁ ଆପଣ 1,41,000 ଟଙ୍କା ଇନକମ୍ କରିପାରିବେ। ତ ଆପଣଙ୍କର ମାସକର ଖର୍ଚ୍ଚ କେତେ? ସାମ୍ପୁ ହେଲେ 4,000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ରେ ଖର୍ଚ୍ଚ ହେଉଛି 5,000 ଟଙ୍କା, ରେଣ୍ଟ ହେଲା 15,000 ଟଙ୍କା। ତ ଟୋଟାଲ ଆପଣଙ୍କର ଖର୍ଚ୍ଚ ହେଉଛି 24,000 ଟଙ୍କା। ତ ଯଦି ଆପଣ 1,41,000 ଟଙ୍କାରୁ 24,000 ଟଙ୍କା ଯଦି ମାଇନସ୍ ବି କରିଦେବେ, ତ ବାଲାନ୍ସ ରହିଯିବ ଆପଣଙ୍କର 1,17,000 ଟଙ୍କା। ତ ଆପଣଙ୍କ ମାସକର ଇନକମ୍ ପାଖାପାଖି 1,20,000 ଟଙ୍କା। ତ ଫ୍ରେଣ୍ଡସ୍, ମାତ୍ର 50ରୁ 1 ଲକ୍ଷ ଭିତରେ ଟଙ୍କା ଇନଭେଷ୍ଟ କରି ଆପଣ ମାସିକ 1,20,000ରୁ ଅଧିକ ଇନକମ୍ କରିପାରିବେ। ତ ବନ୍ଧୁଗଣ, ଆମ ଏହି ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଅନ୍ୟ କିଛି ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।